ଜୀବନରେ ଆମେ ଯେତେ ବି କାମ କରୁଛୁ, ହେଲେ ସକ୍ସେସ୍ ହେଇପାରୁନୁ କାହିଁକି? ମନରେ ଯଦି ଧୈର୍ଯ୍ୟ ଥିବ ଆଉ ନିରବତା, ତ ଯେକୌଣସି କାମ ହେଉନା କାହିଁକି, ଆମେ ସବୁ କରିପାରିବୁ। କାହିଁକି ନା ମନରେ ଯଦି ଧୈର୍ଯ୍ୟ ରହିବ, ତ ଯେତେ ବି ପ୍ରୋବ୍ଲେମ୍ ଆସୁ, ଆମେ ତାକୁ ସାମ୍ନା କରିପାରିବୁ। ଆଉ ଆମେ ଯଦି କାମ କରିଲା ବେଳେ କିଏ କିଛି ଯଦି ବି କୁହେ ରାଗିକି, ତ ଆମେ ତାକୁ ଶୁଣିବା, ହେଲେ କିନ୍ତୁ ମନରେ ଶାନ୍ତି ରଖିବା। କାହିଁକି ନା ଆମେ ତା ଉପରେ ରାଗିବାନି। ଯଦି ଆମେ ତାକୁ ରାଗିବା, ତ ଆମ କାମ କିଛି ହେଇପାରିବନି। କାହିଁକି ନା ମନରେ ଯଦି କଷ୍ଟ ଆସିବ, ତ କାମଟା କେମିତି ଆଗେଇବ? ତ ମନକୁ କଷ୍ଟ ଦିଅନି। ସେ ଯାହା କହିଲା କହୁ, ସେଇଟାକୁ ଆମେ ହାଲୁକାରେ ନେବା। କାମ ସରୁ। କାହିଁକି ନା ଆମ ଲକ୍ଷ୍ୟ କାମ। କାମ ନ ସକ୍ସେସ୍ ହେବା ଯାଏଁ ଆମେ କାହାକୁ ରାଗିବୁନି। ସେଇ ଦୁଇଟା ଜିନିଷ ଯଦି ମଣିଷ ଠିକ୍ସେ କାମ କରିପାରିବ, ଧୈର୍ଯ୍ୟ ଓ ନିରବତା, ତ ସେ ସବୁ କାମ ସାମ୍ନା କରିପାରିବ। ଲାଇଫ୍ରେ ଯେତେ ବି ରିସ୍କ ଆସୁ, ସିଏ ବହୁତ ହାଲୁକାରେ ତାକୁ ପାର କରିଯିବ। ସେମିତି ଆମେ କାହାକୁ କେବେ ଦୋଷ ଦେବୁନି। କାହିଁକି ନା ତାକୁ ଦେଇକି ଆମର କିଛି ଲାଭ ନାହିଁ। ଆମେ ଯଦି ଠିକ୍, ତାହେଲେ ସବୁ ଠିକ୍ ରହିବ। ଆମେ ଯଦି ବୁଝିବୁନୁ, ତାହେଲେ କିଛି ନା କିଛି ମନରେ ଅଘଟଣ ଘଟିବ, ତ କାମ ଅଧୁରା ରହିଯିବ। ତ ସେ କାମକୁ ପୁରା କରିବା ପାଇଁ ହେଲେ ଧୈର୍ଯ୍ୟ ସହିତ ନିରବତା ରହିବାକୁ ଦରକାର। ସେମିତି